ନମସ୍କାର ପିଲାମାନେ, କେମିତି ଅଛ? ମୋର ଆଶା ତମମାନେ ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଆଉ ତୁମର ଏ ଖୁସିର ମୁହୂର୍ତ୍ତକୁ ଆଉ ଟିକେ ଅଧିକ ଖୁସି ଆଉ ଅଧିକ ଟିକେ ଆନନ୍ଦ ମୁଖର କରିବା ପାଇଁ ତମମାନଙ୍କ ପାଇଁ ମୁଁ ଆଜି ଆଣିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଅନ୍ୟ ଏକ ସୁନ୍ଦର କବିତା ଏବଂ ସେ କବିତାର ଶୀର୍ଷକ ଅଛି ତାରା ସୂର୍ଯ୍ୟ। ହଁ ପିଲାମାନେ, ତାରା ସୂର୍ଯ୍ୟ ଶୀର୍ଷକରେ ଆମେ ଉପନୀତ ହେବା ପୂର୍ବରୁ ତମମାନଙ୍କୁ ମନେ ପକାଇ ଦେଉଛି ତମର ଅତି ଛୋଟ ପିଲାଦିନର କଥା। ପିଲାଦିନେ ତମେ କେତେ ରାଗିଥିବ, ରୁଷିଥିବ, ମା ଯେତେବେଳେ ତୁମକୁ ଖାଇବାକୁ ଦେଉଥିବେ ତମେ ସେତେବେଳେ ନା ନା କହି ଏଡ଼େଇ ଦେଉଥିବ, ବେଶୀ ତାଗିଦ କଲେ କାନ୍ଦି ପକାଉଥିବ। ତମର ସେଇ ଆଖି ଛଳ ଛଳ ମୁହଁକୁ ଦେଖି ମା କେତେ ତରଳି ଯାଉଥିବେ। ତ ମାର ହୃଦୟ ସବୁବେଳେ ସନ୍ତାନମାନଙ୍କର ଆଖି ଲୁହରେ ଛଳଛଳ ହେଇଯାଏ, ମହମ ଭଳି ତରଳି ଯାଏ। ଆଉ ତମେ ଯେତେବେଳେ କାନ୍ଦି ପକାଉଥିବ, ତମକୁ ସେ ସାକୁଲେଇ ବୁଝେଇ କୋଳରେ କାଖେଇ ଦାଣ୍ଡ ଅଗଣାକୁ ନେଇଯାଇଥିବେ ଏବଂ ତମର କାନ୍ଦ ଯେତେବେଳେ ତଥାପି ବନ୍ଦ ହେଉନଥିବ ସେତେବେଳେ ସେ ଜହ୍ନକୁ ଦେଖେଇ ଦେଇକିରି କହୁଥିବେ, ଆ ଜହ୍ନ ମାମୁଁ ଶରଦ ଶଶୀ ମକାହ୍ନୁ ହାତରେ ପଡ଼ରେ ଖସି। ଆଉ ମାର ସେ ଗୀତ ପଦେ ଶୁଣିଲା ପରେ ତମର କାନ୍ଦ କ'ଣ ତୁନି ହେଇ ନଯାଏ? ଜହ୍ନର ସେଇ ଶୀତଳ ଜ୍ୟୋତ୍ସ୍ନାକୁ ଅବଲୋକନ କରୁ କରୁ ତମେ ମଧ୍ୟ ହଜି ଯାଉଥିବ, ଭୁଲି ଯାଉଥିବ ଯେ ତମେ କାନ୍ଦୁଥିଲ ବୋଲି। କାନ୍ଦ ବନ୍ଦ ହେଇଯିବ, ମା ବି ଖୁସି ହେଇଯିବେ, ଯାହା ଦଉଥିବେ ତମେ ମଧ୍ୟ ତାକୁ ମୁଗ୍ଧତାର ସହିତ ଖାଇଦଉଥିବ। ହଁ ପିଲା, ତମର ସେଇ ବାଲ୍ୟ ସ୍ମୃତିକୁ ଫେରାଇ ଆଣିବାର ଉଦ୍ଦେଶ୍ୟ ହେଲା ଏଇଆ। ତମେ ଏମିତି ଅନେକ ବାର ଇଚ୍ଛା ଥାଉ କି ନଥାଉ ଆକାଶକୁ ଅନେଇଥିବ, ବିଶେଷ କରି ସଞ୍ଜବେଳେ ଆକାଶକୁ ଅନେଇବ। ଆକାଶରେ ଜହ୍ନ ତ ନିଶ୍ଚିତ ଭାବରେ ମନମୁଗ୍ଧ କର, ଆଉ ତାଠାରୁ ବେଶୀ ମନମତାଣିଆ ଦୃଶ୍ୟ ହେଉଛି ଲକ୍ଷ ଲକ୍ଷ ତାରାମାନଙ୍କର ଚିକମିକ ରୂପ। ସତେ ଯେମିତି ପଡ଼ୋଶୀ ନୂଆ ବୋହୂଙ୍କର କାନ ଦୁଲ ପରି ଚିକ୍ ଚିକ୍ କରିଥିବା ସେ ତାରାମାନେ ଆକାଶକୁ ଗୋଟେ ରୋଷଣୀ ଘରରେ ସଜେଇ ଦେବା ପାଇଁ ଉତ୍ତିଷ୍ଠ ଥାନ୍ତି, ସେଠି ଯେ ଉପସ୍ଥିତ ଥାନ୍ତି ସେଠି। ହେଲେ ପିଲା, ତମମାନେ କ'ଣ ଭାବୁଛ? ଆକାଶରେ ଯେଉଁ ତାରାମାନେ ଅଛନ୍ତି ସେମାନେ କ'ଣ ଏଡ଼େ ଟିକି ଟିକି, ଏଡ଼େ ଛୋଟ? ଜହ୍ନଠାରୁ କ'ଣ ଏତେ ସାନ ସେମାନେ? ନାଇଁ ରେ ପିଲାମାନେ, ପିଲାମାନେ ଏଇ ଯେଉଁ ତାରା, ଏ ତାରା ଆକାରରେ ବହୁତ ବଡ଼। ଦିନବେଳେ ଯେଉଁ ଆକାଶରେ ସୂର୍ଯ୍ୟ ଦେଖୁଛ ତାହା ମଧ୍ୟ ଏକ ତାରା। କେତେ ବଡ଼ କହିଲ? ଏ ସୂର୍ଯ୍ୟ ହେଉଛି ଆମର ଏଇ ସୌରଜଗତର ମୁରବୀ, ହେଲା ସକଳ ଶକ୍ତିର ଆଧାର ସେ। ଠିକ୍ ସେମିତିକା ସେଇଭଳି ଅନେକ ଅନେକ ସୂର୍ଯ୍ୟ ଆକାଶରେ ଅଛନ୍ତି, ସେମାନେ ଗୋଟେ ଗୋଟେ ତାରା। କେତେ ବଡ଼, ଅଥଚ ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ ଏତେ ଛୋଟ ଦେଖାଯାଉଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଛୋଟ ନୁହନ୍ତି। ସେମାନଙ୍କର ନିଜସ୍ୱ ବି ଗୋଟେ ଜଗତ ଥିବ, ସେମାନଙ୍କର ବି ନିଜସ୍ୱ ଏକ ସୌରଜଗତ ଥିବ, ଯେଉଁ ସୌରଜଗତରେ ସେମାନେ ମଧ୍ୟ ଉଜ୍ଜଳ ମାର୍ତ୍ତଣ୍ଡ ଭଳି, ସୂର୍ଯ୍ୟ ଭଳି ଦେଦୀପ୍ୟମାନ ଦେଖାଯାଉଥିବେ। ଆଉ ସେ ଜଗତରେ ଯଦି କୌଣସି ଗ୍ରହରେ ଆମ ଭଳି ଲୋକମାନେ ଥିବେ, ସେମାନେ ମଧ୍ୟ ତାଙ୍କ ସୂର୍ଯ୍ୟକୁ ନେଇକରି କେତେ କ'ଣ ଗର୍ବ କରୁଥିବେ। ତାଙ୍କ ସୂର୍ଯ୍ୟକୁ ଯେ ମାର୍କଣ୍ଡ, ଦିବାକର, ଭାସ୍କର ଇତ୍ୟାଦି ଇତ୍ୟାଦି ବୋଲି କହି ପ୍ରଶଂସା କରୁଥିବେ, ପୂଜା କରୁଥିବେ। କହିବା ବାହୁଲ୍ୟ, ନିଜ ନିଜର ସୌରଜଗତରେ ତାରାମାନେ ବହୁତ ବଡ଼। ସେମାନେ ଅନ୍ୟ କାହା ସୌରଜଗତରେ ଛୋଟ ହେଇପାରନ୍ତି, କିନ୍ତୁ ନିଜ ଜଗତରେ ସେମାନେ ଖୁବ୍ ବଡ଼। ଏଇ ତୁଳନାତ୍ମକ ସମୀକ୍ଷାକୁ ନେଇ ଆମେ ଆରମ୍ଭ କରିବା ତାରା ସୂର୍ଯ୍ୟ କବିତା। ପିଲା, ଏ କବିତାର କବି କିଏ ଜାଣିଛ? ଏ କବିତାର କବି ହେଉଛନ୍ତି ସିଏ ଯିଏ ଥରେ ଆହ୍ୱାନ ଜଣାଇ କହିଥିଲେ, ମାତୃଭୂମି ମାତୃଭାଷାର ହୃଦୟ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଅର୍ଥାତ୍ ମାତୃଭୂମି ଭୂମି ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଥିଲା, ମାତୃଭାଷା ପ୍ରତି ଥିଲା ଏତେ ମମତା। ସେ କହୁଥିଲେ ପ୍ରତ୍ୟେକ ମଣିଷ ଏଇ ଦୁଇଟି ଜିନିଷକୁ କେବେ ଭୁଲି ପାରେ ନା, ଗୋଟେ ହେଉଛି ମାତୃଭୂମି, ଆଉ ଗୋଟେ ହେଉଛି ମାତୃଭାଷା। ଯେ ମାତୃଭୂମିକୁ ଭୁଲିଯାଏ, ମାତୃଭାଷାକୁ ଭୁଲିଯାଏ, ତାଠାରୁ ବଡ଼ ଅଧମ କେହି ନାହିଁ। ସେ ଯେତେ ବିଦ୍ୟା ସାଧନ କରିଥାଉ, ଯେତେ ପଣ୍ଡିତ ବୁଲାଉ ଦେଶ ବିଦେଶରେ ଯାଇ, କିନ୍ତୁ ସେ କଦାପି ପଣ୍ଡିତ ପଦବାଚ୍ୟ ନୁହନ୍ତି, ଜ୍ଞାନୀ ପଦବାଚ୍ୟ ନୁହନ୍ତି। ନିଜ ମାତୃଭୂମିକୁ, ନିଜର ମାତୃଭାଷାକୁ, ନିଜ ମାଆକୁ ଯେ ଅବଜ୍ଞା କରିପାରେ, ତାକୁ କୌଣସି ରୂପେ ବଡ଼ ମଣିଷ କୁହାଯିବ ନାହିଁ, ପଣ୍ଡିତ କୁହାଯିବ ନାହିଁ। ଏ କଥା ଗୋଟିଏ ଆପ୍ତବାଣୀ ପାଲଟି ଯାଇଛି, ଗୋଟେ ଋଷିବାଣୀ ପାଲଟି ଯାଇଛି ଏବଂ ସେ ଋଷିବାଣୀର ପ୍ରଣେତା ହେଉଛନ୍ତି ସେଇ କବି। ତାଙ୍କର ନାଁ ହେଉଛି ଗଙ୍ଗାଧର ମେହେର। ସେ ରଙ୍ଗାଜୀବ ଗଙ୍ଗାଧର, ଯାହାଙ୍କୁ କୁହାଯାଏ ପ୍ରକୃତି କବି ଏବଂ ସାହିତ୍ୟ ପଣ୍ଡିତମାନେ, ସାହିତ୍ୟ ସମାଲୋଚକମାନେ, ସାହିତ୍ୟର ଉଚ୍ଚତର ଗବେଷଣା କରିଥିବା ସାଧକମାନେ କହନ୍ତି, ଇଂରାଜୀ ସାହିତ୍ୟର ୱିଲିୟମ ୱାର୍ଡସୱର୍ଥଙ୍କୁ ଯେମିତି ପୋଏଟ୍ ଅଫ୍ ନେଚର ବା ପ୍ରକୃତି କବି କୁହାଯାଏ, ଠିକ୍ ସେମିତି ଓଡ଼ିଆ ସାହିତ୍ୟରେ ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି, ସ୍ୱଭାବ କବି। କାହିଁକି ନା ତାଙ୍କ ଲେଖନୀରେ ପ୍ରକୃତି ସାଧାରଣ ମଣିଷଙ୍କ ଭଳି କଥା କହିଛି, ହସିଛି, ଖେଳିଛି, ନାଚିଛି, କୁଦିଛି, ନିଜର ଭାବ ବିନିମୟ କରିଛି ମଣିଷମାନଙ୍କ ସହିତ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରକୃତିର ଯେଉଁ ଶାନ୍ତ କାନ୍ତ ଯେ ମୁଗ୍ଧ ମନୋହର ରୂପକୁ ଏତେ ସୁନ୍ଦର ଭାବରେ କାହାର ଲେଖନୀ ଏପର୍ଯ୍ୟନ୍ତ ଚିତ୍ରଣ କରିପାରି ନାହିଁ ଗଙ୍ଗାଧର ମେହେରଙ୍କ ବ୍ୟତୀତ। ସବୁଠାରୁ ବଡ଼ ଉଲ୍ଲେଖନୀୟ କଥାଟି କହିବି ପିଲାଏ, ଯେଉଁ ସମୟରେ ଗଙ୍ଗାଧର ମେହେର ଲେଖୁଛନ୍ତି ତପସ୍ୱିନୀ ମହାକାବ୍ୟ, ସେ ସମୟରେ ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ପରାଧୀନତାର ଶୃଙ୍ଖଳରେ ନିଷ୍ପେଷିତ ହୋଇଥିଲା, ନିର୍ଯାତିତ ହେଉଥିଲା। ଚରମ ଦୁଃଖ, ଚରମ ଅମଙ୍ଗଳ ମୁହୂର୍ତ୍ତରେ ସେ ଲେଖିଥିଲେ କ'ଣ ଜାଣିଛ? ସେ ଲେଖିଥିଲେ ମଙ୍ଗଳେ ଅଇଲା ଉଷା। ଏତେ ସୁନ୍ଦର, ଏତେ କମନୀୟ, ଏତେ କାନ୍ତ, ଏତେ ମୁଗ୍ଧ, ଏତେ ମନୋହର, ଏତେ ଯେ ଶ୍ରୁତି ମଧୁର ଲେଖୁଛନ୍ତି ଗୋଟେ ପଙ୍କ୍ତି, ତାହା ହେଉଛି ଏମିତି: ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତ ଇଏ ହେଉଛି ଗଙ୍ଗାଧର ମେହେରଙ୍କର ଅମର କୃତି। ତାଙ୍କର ଅମର କୃତି ତପସ୍ୱିନୀ ମହାକାବ୍ୟର ଏହି ପଙ୍କ୍ତିଟି ଉଦ୍ଧାର କରାଯାଇଛି ଆଶ୍ରମେ ପ୍ରଭାତ ନାମକ ଏକ କବିତାରୁ। ମୋର କହିବାର କଥା, ଚରମ ଅମଙ୍ଗଳ ମୁହୂର୍ତ୍ତରେ ସେ ଲେଖୁଛନ୍ତି ମଙ୍ଗଳେ ଅଇଲା ଉଷା। ଆହା, କେଉଁ ନୈସର୍ଗିକ ଭାବନାରେ ମଗ୍ନ ଥିଲା ତାଙ୍କର ମନ। ପ୍ରକୃତିର ଶୋଭା ଅବଲୋକନ କରିବାରେ ସେ ଥିଲେ ମୁଗ୍ଧ ତପସ୍ୱୀ। ସେ ଜଣେ ଥିଲେ ପ୍ରାଜ୍ଞ ପୁରୁଷ। ତ ଏଇ ଗଙ୍ଗାଧର ମେହେରଙ୍କର ଜନ୍ମ ହୁଏ ସେତେବେଳର ଅବିଭକ୍ତ ସମ୍ବଲପୁର ଏବଂ ଏବରର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ଗୋଟେ ପାଖରେ ଅଛି ଦାରିଦ୍ର୍ୟ, ଅନ୍ୟ ପାଖରେ ଅଛି ଅନେକ କିଛି। ସେ ସମୟରେ ଯେ ସାମାଜିକ ଏବଂ ପାରିପାର୍ଶ୍ୱିକ ସମସ୍ୟା, ଯାହାଫଳରେ ପାଠ ଅଧିକ ପଢ଼ିପାରି ନାହାନ୍ତି ସେ। ଶୁଣାଯାଏ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ସେ ଗଙ୍ଗାଧର ମେହେର ତାଙ୍କର ବାପାଙ୍କୁ ସାହାଯ୍ୟ କରିବା ପାଇଁ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାପା ସେତେବେଳେ ବଡ଼ କୁଟୁମ୍ବୀ ପରିବାରରୁ ଅନ୍ୟମାନଙ୍କ ଦ୍ୱାରା ଯେ ଏକ ପ୍ରକାର ଏକ ଘରକିଆ ହୋଇଛନ୍ତି, ତାଙ୍କୁ ଅଲଗା କରି ଦିଆଯାଇଛି ଯେ ଯୌଥ ପରିବାରରୁ। ତେଣୁ ନିଜର କୁଟୁମ୍ବକୁ ଭରଣ ପୋଷଣ କରାଇବା ପାଇଁ ସାଧନ କିଛି ନୁହେଁ, ତନ୍ତ ଖଣ୍ଡେ ଅଛି, ତନ୍ତରେ ଲୁଗା ବୁଣାଯିବ ତାକୁ ନେଇକି ବିକ୍ରି କରିଲେ ଯାହା ଆସିବ ସେତିକିରେ ଗୁଜୁରାଣ ମେଣ୍ଟିବ। ବାପାଙ୍କୁ ସାହାଯ୍ୟ କରିବା ପାଇଁ ଗଙ୍ଗାଧର ମେହେରଙ୍କୁ ଘରକୁ ଫେରି ଆସିବାକୁ ପଡ଼ିଲା, ପାଠରେ ଡୋରି ବାନ୍ଧିବାକୁ ପଡ଼ିଲା। ଏବଂ ତାଙ୍କର ଯେଉଁ ବିଦ୍ବତ୍ତା ଥିଲା ସେ ସମୟରେ, ତାଙ୍କର ଯେଉଁ ପ୍ରଚଣ୍ଡ ପ୍ରତିଭା ଥିଲା, ସେ ପ୍ରଚଣ୍ଡ ପ୍ରତିଭାରେ ମୁଗ୍ଧ ହୋଇ ସେତେବେଳର ଜମିଦାର ତାଙ୍କୁ ହିସାବ ନିକାଶ କରିବା ପାଇଁ, ହିସାବ କରିବା ପାଇଁ ତାଙ୍କ ଶିରସ୍ତାରେ ଚାକିରି ଖଣ୍ଡେ ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେଥିରେ ତାଙ୍କର ଉନ୍ନତି, ପଦୋନ୍ନତି ହୋଇଥିଲା ଏବଂ ବେଶ ଦୁଇ ପଇସା ସେଥିରେ ସେ ରୋଜଗାର କରୁଥିଲେ। କିନ୍ତୁ ଘରକୁ ଆସିଲେ ସେଇ ହାତତନ୍ତରେ ଲୁଗା ବୁଣିବାକୁ ହିଁ ପଡ଼ୁଥିଲା। ଆଉ ସେ ଲୁଗା ବୁଣୁ ବୁଣୁ ପ୍ରକୃତିର ଯେଉଁ ଡାକରେ ମୁଗ୍ଧ ହୋଇ ସେ ଲେଖି ପକାଉଥିଲେ କିଛି ଅମର କବିତା, କାବ୍ୟ, ତପସ୍ୱିନୀ ମହାକାବ୍ୟ। କେବଳ ଏତିକି ନୁହଁ, ସେ ମଧ୍ୟ କୀଚକବଧ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି। ଆଉ ଆମର ଯେଉଁ ଆଜି ଯେଉଁ କବିତାଟି ପଢ଼ିବା, ଏଇ କବିତାଟିର ନାଁ ହେଉଛି ତାରା ସୂର୍ଯ୍ୟ। ଏ ତାରା ସୂର୍ଯ୍ୟ କବିତା ତାଙ୍କର ଅର୍ଘ୍ୟ ଥାଳି ନାମକ କବିତା ସଂକଳନରୁ ଆସିଛି। ତେବେ ଆସ ପିଲାମାନେ, କବିତା ତାରା ସୂର୍ଯ୍ୟ ତାର ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତମେ ପ୍ରଥମେ ବହି ପତ୍ର ସବୁ ବନ୍ଦ କରି ଚୁପଚାପ ମନ ଧ୍ୟାନ ଦେଇ ଶୁଣ। ହେଲା? ଆବୃତ୍ତି ପରେ ମୁଁ ମଧ୍ୟ ତାକୁ ସ୍ୱରରେ ଆଉ ଥରେ ତାକୁ ଗାନ କରିବି। ପ୍ରଥମେ ଆସ ଦେଖିବା କବିତା ଭଳିଆ କବିତାଟିକୁ କେମିତି ଆବୃତ୍ତି କରାଯାଏ। ହେଲା? କବିତା ହେଉଛି ତାରା ସୂର୍ଯ୍ୟ, କବି ଗଙ୍ଗାଧର ମେହେର। ହେ ତାରକା ଗଣ କିମ୍ବା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମି ମାନ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ତେଣୁ ଦିନେ ନଭ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭର ବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ? ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ହେଲା? ଇଏ ହେଉଛି କବିତାର ଆବୃତ୍ତି। ଏବେ ଆସ, ମୁଁ କବିତାଟିକୁ ସ୍ୱରରେ ଗାନ କରୁଛି। ହେଲା? ଆଚ୍ଛା। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମି ମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁ ଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭର ବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ? ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାଙ୍କୁ ନିମକ ରାମ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ରାମ। ଏବେ ଆସ ପିଲାମାନେ, ତାରା ସୂର୍ଯ୍ୟ କବିତାକୁ ଭଲ ଭାବରେ ବୁଝିବା। ତାରା ସୂର୍ଯ୍ୟ କବିତାର ପଙ୍କ୍ତିକୁ ଯିବା ପୂର୍ବରୁ ତମକୁ ମୁଁ କହି ରଖେ, ଏଇ ତାରା ସୂର୍ଯ୍ୟ କବିତାଟି କେଉଁ ପୃଷ୍ଠଭୂମି ଉପରେ ରଚିତ ହୋଇଛି। ମୁଁ ତୁମକୁ ଆଗରୁ କହିସାରିଛି ପିଲା, ସେ ସମୟ ଥିଲା ସମଗ୍ର ଭାରତ ବର୍ଷ ପାଇଁ ଏକ ଅନ୍ଧାରୀ ଯୁଗ। ଚାରିଆଡ଼େ କେବଳ ପରାଧୀନତାର କରାଳ ଛାୟା। ବିଦେଶୀ ଶାସକମାନେ ଏ ଦେଶକୁ ଲୁଣ୍ଠନ କରିବାରେ ଲାଗିଛନ୍ତି। ଶାସନ ନାଁରେ ଅତିଶାସନ ବା କୁଶାସନ ଚଳାଇଥାନ୍ତି। ସାଧାରଣ ଜନଜୀବନର ଯେଉଁ ଦୁର୍ବିସହତା ଏବଂ ସବୁଆଡ଼େ ଏକ ହାହାକାରମୟ ପରିବେଶ କବି ପ୍ରାଣକୁ ବ୍ୟଥିତ କରିଛି। ଯେଉଁ ଦେଶ ଦିନେ ସସାଗରା ଧରାର ଅଧିପତି ଥିଲା, ଯେଉଁ ଦେଶର ଭୂମିକୁ ସ୍ୱର୍ଗର ଦେବତାମାନେ ଓହ୍ଲେଇ ଆସୁଥିଲେ ବିଭିନ୍ନ ରୂପ ଧରି ଏବଂ ଏଠି ଧର୍ମ ସଂସ୍ଥାପନ ପାଇଁ ସ୍ୱୟଂ ନାରାୟଣ ଅବତାରୀ ପୁରୁଷ ହୋଇ ଜନ୍ମଗ୍ରହଣ କରୁଥିଲେ, ସେ ଦେଶର ଜନତା କେତେ ନାରଖାର ହେଇଯାଆନ୍ତି। ବିଦେଶୀ ଶାସନ ଦ୍ୱାରା ନିଜର ଆତ୍ମମର୍ଯ୍ୟାଦାକୁ, ନିଜର ବୀର୍ଯ୍ୟ ଶୌର୍ଯ୍ୟ ଏବଂ ନିଜର ଐତିହ୍ୟକୁ ଜଳାଞ୍ଜଳି ଦେଇପାରନ୍ତି, ଏକଥା ଭାବିଲା ବେଳକୁ କବି ପ୍ରାଣ ବିଳପି ଉଠିଛି। ତେଣୁ ସେ ଯେତେବେଳେ ମାତୃଭାଷା ଓ ମାତୃଭୂମିକୁ ସଙ୍କଟ ଆସିଛି ଆଉ ଏ ମାଟିର ବୀର ସନ୍ତାନ ଯେତେବେଳେ ଭୁଲି ଯାଇଛି ତା'ର ଆତ୍ମସମ୍ମାନ, ତା'ର ଆତ୍ମଗୌରବ ଭୁଲି ଯାଇଛି, ତା'ର ସ୍ୱାଭିମାନ, ତେଣୁ ସେଇ ଭୁଲାପଣକୁ ଆଉ ଥରେ ଭର୍ଷିତ କରି ତାର ମନ ଭିତରେ ଦିବ୍ୟ ଚେତନା, ଜାତିପ୍ରାଣ, ଦେଶପ୍ରାଣର ଉଦ୍ରେକ ପାଇଁ ଏ କବିତାଟି ରଚନା କରିଛନ୍ତି କବି ଗଙ୍ଗାଧର ମେହେର। ତେଣୁ ଯେମିତି ଗୋଟିଏ ସୂର୍ଯ୍ୟ ଯଥେଷ୍ଟ ଏ ସାରା ପୃଥିବୀର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ, ସେମିତି ସେଇ ସୂର୍ଯ୍ୟର ଆବାହନ କରିବାକୁ ଯାଇଛନ୍ତି କବି। ସେ ଜାଣିଛନ୍ତି ଏ ଦେଶରେ ଏମିତି ସ୍ୱନାମଧନ୍ୟ ବୀରପୁଙ୍ଗବ ଅଛନ୍ତି, ଯେଉଁମାନେ ସୂର୍ଯ୍ୟ ଭଳି ଦେଦୀପ୍ୟମାନ, ସୂର୍ଯ୍ୟ ଭଳି ପ୍ରତିଭାବାନ, ସୂର୍ଯ୍ୟ ଭଳି ସାମର୍ଥ୍ୟବାନ, ସୂର୍ଯ୍ୟ ଭଳି ପରାକ୍ରମୀ। ତେବେ ସେମାନଙ୍କୁ କେବଳ ତାଙ୍କର ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଏ କବି ମଣିଷମାନଙ୍କର ଆବିର୍ଭାବ ହୁଏ। ସତରେ ପିଲା, ଆସ କବିତା ଭିତରକୁ ଯିବା। କବିତାର ପ୍ରଥମ ପଙ୍କ୍ତିରେ କବି କହିଛନ୍ତି, ହେ ତାରକା ଗଣ କିମ୍ବା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକା ଗଣ, ଅର୍ଥାତ୍ ଏଠି ତାରକା ଗଣ ବୋଲି ଏ ମାଟିର, ଏ ଜାତିର, ଏ ଦେଶର ଏବଂ ଏ ପ୍ରତିନିଧିତ୍ୱ କରୁଥିବା, ଏ ଜାତିର ଐତିହ୍ୟକୁ ପ୍ରତିନିଧିତ୍ୱ କରୁଥିବା ପ୍ରତିଭାଧରମାନଙ୍କୁ କବି କହିଛନ୍ତି ତାରକାଗଣ ବୋଲି। ଏବଂ ସେ କହିଛନ୍ତି, ତୁମେ ଯେହେତୁ ରଶ୍ମିମାନ ଅଛ, ରଶ୍ମିବନ୍ତ ଅଛ, ଅର୍ଥାତ୍ ରଶ୍ମି ସଦୃଶ ତୁମ ନିକଟରେ ପ୍ରତିଭା ଅଛି, ତମେ କାହିଁକି ଆଜି ସାନ ସାନ ଦିଶୁଛ? ଅନ୍ୟମାନଙ୍କ ଆଗରେ ତମେ ଏତେ ଛୋଟ କାହିଁକି ହେଇଯାଇଛ? ତେଣୁ ଏ ଦେଶରେ ଯେଉଁମାନେ ପ୍ରତିଭାବାନ ମାନେ ଅଛନ୍ତି, ସେମାନଙ୍କୁ ତାରା ସଦୃଶ ତୁଳନା କରିବାକୁ ଯାଇ କବି ସେମାନଙ୍କୁ ତାଙ୍କ ସ୍ୱାଭିମାନକୁ ଜାଗ୍ରତ କରିବାକୁ ଯାଇ କହିଛନ୍ତି, ତୁମେ ପରା ଅଛ କେତେ ରବି ରଶ୍ମିମାନ। ତୁମମାନଙ୍କ ଭିତରୁ ଅନେକ ଅଛନ୍ତି ରବିଙ୍କ ଭଳିଆ ରଶ୍ମିମାନ ଉଜ୍ଜ୍ୱଳ ପୁରୁଷ। ଦିବସେ ନ ଦିଶେ କିମ୍ବା ରଜନୀରେ ଦିଶ। ତାହେଲେ ଯଦି ତୁମର ରବି ବା ସୂର୍ଯ୍ୟ ହେବାର ଦକ୍ଷତା ଅଛି, କ୍ଷମତା ଅଛି, ତାହେଲେ କାହିଁକି ଲୁଚି ଲୁଚି ତମେ ଅନ୍ଧାରରେ ଆସିକି ନିଜର ମୁଖ ଦେଖାଉଛ, ନିଜର ଦିକି ଦିକି ଆଲୁଅକୁ ଦେଖାଉଛ ଆମକୁ? ଅର୍ଥାତ୍ ଏଠି ଦିବସ ଆଉ ଅନ୍ଧାର ଦୁଇଟି ପ୍ରତୀକ। ଦିବସ ଆଲୋକର ପ୍ରତୀକ, ସତ୍ୟ, ନ୍ୟାୟ, ଧର୍ମ ଏବଂ ଯେଉଁଟାକି ଆମର ସୌନ୍ଦର୍ଯ୍ୟ, ସତ୍ୟ ଶିବ ସୌନ୍ଦର୍ଯ୍ୟର ପ୍ରତୀକ। ଅନ୍ଧକାର ହେଉଛି ଭୀରୁତାର ପ୍ରତୀକ, ଅନ୍ଧକାର ଅଜ୍ଞାନତାର ପ୍ରତୀକ, ଅନ୍ଧକାର ହେଉଛି ଯେ ଅପୌରୁଷ ବା ପୁରୁଷତ୍ୱହୀନର ପ୍ରତୀକ। ତେଣୁ ଭୟାର୍ତ୍ତମାନଙ୍କର ଆତ୍ମଗୋପନର ସ୍ଥାନ ହେଉଛି ଅନ୍ଧକାର। କିନ୍ତୁ ଯେଉଁମାନେ ନିର୍ଭୀକ, ସେମାନେ ଆଲୋକକୁ କେବେ ଭୟ କରନ୍ତି ନାହିଁ। ତେଣୁ ସେମାନଙ୍କୁ ସେ କହିଛନ୍ତି, ଯେହେତୁ ତୁମେମାନେ ରବିରଶ୍ମି ସହିତ ତେଜିଆନ ଅଛ, ଉଜ୍ଜ୍ୱଳ ଅଛ, କାହିଁକି ଦିବସରେ ଦେଖା ଦେଉନାହଁ? ପ୍ରଭାକର ହୋଇ ତୁମେ ତୁମ ମନେ ଭୟ କିମ୍ବା କିସ? ଯେହେତୁ ତୁମେ ପ୍ରଭାକର, ପ୍ରଭା ଅଛି ଯାହାର, ସେ ହେଉଛି ପ୍ରଭାକର। ତେଣୁ ତମେ ପ୍ରଭାବନ୍ତ ଅଛ, ବିଜ୍ଞ ଅଛ, ତମ ଭିତରେ ସବୁକିଛି ଅଛି, ଜ୍ଞାନ ଅଛି, ବିଜ୍ଞାନ ଅଛି, ପ୍ରତିଭା ଅଛି, ପ୍ରତିଭୁ ଅଛି। ତା ସତ୍ତ୍ୱେ ତୁମମାନଙ୍କ ମନରେ ଭୟ କାହିଁକି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଗୋଟେ ପ୍ରକାରର ଅଭିମାନ ଭରା ବାଣୀ ପ୍ରଦାନ କରିଛନ୍ତି ଏଠି କବି। କହିଛନ୍ତି, ହଁ ହେ ତାରକାଗଣ, ତମେମାନେ ନିଶ୍ଚିତ ସୂର୍ଯ୍ୟ, ତୁମ ନିକଟରେ ରବିପଣ ଅଛି, ମାତ୍ର ସେ ରବିପଣ କେବଳ ତୁମ ନିଜର ଜଗତକୁ ହିଁ ଆଲୋକିତ କରିବା ପାଇଁ ଉଦ୍ଦିଷ୍ଟ। ତୁମେ ନିଜେ ନିଜର ଗୁଣ ଗରିମା ଗାରିମାରେ ଅନ୍ୟମାନଙ୍କ ଆଗରେ କେବଳ ନିଜର ପରିଚୟ ଦେଇ ସନ୍ତୁଷ୍ଟ ହୋଇ ରହିଯିବା ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ଏ ସମୟ ସେ ସମୟ ନୁହଁ। ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ତୁମେମାନେ ଆସିବାକୁ ପଡ଼ିବ, ସାମ୍ନାକୁ ଆସିବାକୁ ପଡ଼ିବ, ନେତୃତ୍ୱ ନେବାକୁ ପଡ଼ିବ, ଅନ୍ଧକାର ଦୂରୀଭୂତ କରିବାକୁ ପଡ଼ିବ, ଅସତ୍ୟ ଅନ୍ଧକାରକୁ ଦୂରୀଭୂତ କର। ତେଣୁ ବର୍ତ୍ତମାନ ଯେଉଁ ଅସତ୍ୟ ଅନ୍ଧକାର ଘୁଟି ଆସିଛି, ସେ ଯେଉଁ ଅସୂର୍ଯ୍ୟ ଅନ୍ଧକାର ମାଡ଼ି ଆସିଛି, ସେ ଅସୂର୍ଯ୍ୟ ଅନ୍ଧକାରକୁ ହଟାଇ ଆଶାର ସୂର୍ଯ୍ୟ ଉଇଁବାକୁ ପଡ଼ିବ। ତେଣୁ ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତେଣୁ ନିଜର ଜଗତକୁ ଆଲୋକିତ କରିବା, ଅର୍ଥାତ୍ ନିଜର ପ୍ରଚାର ପ୍ରସାରରେ ମଗ୍ନ ରହି ଆତ୍ମରତିମଗ୍ନ ହେବାର ସମୟ ନୁହଁ। ବର୍ତ୍ତମାନ ଅନ୍ୟ ଜଗତକୁ, ସମଗ୍ର ଜଗତ ତୁମକୁ ଅପେକ୍ଷା କରିଛି, ତୁମ ପ୍ରଭାକୁ ଅପେକ୍ଷା କରିଛି, ତୁମର ଆଲୋକକୁ ଅପେକ୍ଷା କରିଛି। ଆସ ତାକୁ ଆଲୋକିତ କର, ନେତୃତ୍ୱ ଦିଅ ଏ ଜାତିକୁ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୁଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତେଣୁ ଯେଉଁଠି ତାରକାମାନଙ୍କର ଅବସ୍ଥାନ ହୁଏ, ତାହା ହେଉଛି ରାତ୍ରିର ଆକାଶ। ରାତ୍ରିର ଆକାଶ ଯେଉଁଠି ଅନ୍ଧକାର ଲୁଚିଥାଏ, ସେଇଠି ଅସତ୍ୟ ଥାଏ, ଅନ୍ୟାୟ ଥାଏ ଏବଂ ସେଠି କୁଶାସନ ଥାଏ, ଦୁରାଚାର ଥାଏ। ତେଣୁ ଏଇ କୁଶାସନ ଦୁରାଚାର ଚଳେଇଥିବା ରାଜ୍ୟର ଅଧିବାସୀମାନେ ତୁମକୁ ସୂର୍ଯ୍ୟ ବୋଲି କହୁନାହାନ୍ତି, ତୁମକୁ ଟିକେ ଟିକେ ତାରା ବୋଲି କହୁଛନ୍ତି। ଏହା କ'ଣ ଏ ଜାତି ପାଇଁ ଅପମାନ ନୁହଁ, ଲାଞ୍ଛନା ନୁହଁ? ବରଂ ତୁମେ ଛୋଟ ତାରା ବୋଲି ଏଇ ସାମାନ୍ୟ ଯେଉଁ ସମ୍ମାନରେ ନିଜକୁ ଉତ୍ଫୁଲ୍ଲିତ ମନେ ନ କରି ଆସ। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନଦିଶନ୍ତି ତେଣୁ ଦିନେ ନହୁ ଅଭାସ୍ୱର। ତେଣୁ ତୁମେ ଯେଉଁ ରାଜ୍ୟରେ ଅଛ, ସେ ଅନ୍ଧାର ରାଜ୍ୟରେ ଅଛ, ସେ ରାଜ୍ୟରେ କେବେ ହେଲେ ଭାସ୍କର ଶୋଭା ପାଏ ନା। ରାତ୍ରି ଆକାଶକୁ କେବେ ହେଲେ ସୂର୍ଯ୍ୟ ଉଇଁ ଆସେ ନା, ସୂର୍ଯ୍ୟ ଆସେ ଦିବସର ଆକାଶକୁ। ତେଣୁ ତୁମେ ଦିବସର ଆକାଶକୁ ଆସ, ଯେଉଁ ଦିବସର ଆକାଶରେ ଉଦିତ ଥିଲେ, ଉଦୀୟମାନ ଥିଲେ ଆମର ପୂର୍ବପୁରୁଷଗଣ, ବୀରପୁଙ୍ଗବଗଣ, ସେଇ ଆକାଶକୁ ଉଇଁ ଉଇଁ ଆସ, ହସି ହସି ଉଇଁ ଆସ। ଅନ୍ଧକାରକୁ ଯେ ପଦାଘାତ କରି ଦୂରେଇ ଦେଇ ତୁମେ ଦିବସର ସୂର୍ଯ୍ୟ ଭାବରେ ଆସି ଉଭା ହୁଅ। ସତ୍ୟର ପ୍ରତିଷ୍ଠା କର, ଧର୍ମର ପ୍ରତିଷ୍ଠା କର, ପ୍ରତିବାଦ କର ଅନ୍ୟାୟର। ତେଣୁ ତୁମେ ଭାସ୍ୱର ହେବାକୁ ଚେଷ୍ଟା କର, ଅର୍ଥାତ୍ ଦୀପ୍ତିମାନ ହେବାକୁ ଚେଷ୍ଟା କର, ଉଜ୍ଜଳ ହେବାକୁ ଚେଷ୍ଟା କର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତେବେ ତମ ମନ ଭିତରେ ହୁଏତ ଗୋଟେ ଅଛି, ଦୁଃଖ ଅଛି, ଅନୁଶୋଚନା ଅଛି, ଗ୍ଲାନି ଅଛି ଯେ ତୁମକୁ ଛୋଟ ଛୋଟ ତାରା ବୋଲି କହି ଅନ୍ୟମାନେ ନିନ୍ଦା କରୁଛନ୍ତି। ତେବେ ମହତ ଜନମାନେ କାହାରି ନିନ୍ଦାରେ ମ୍ରିୟମାଣ ହୁଅନ୍ତି ନାହିଁ କି କାହା ପ୍ରଶଂସାରେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ। ତମେ ଯେହେତୁ ବିଦ୍ୱାନ, ବିଜ୍ଞାନୀ ଏବଂ ତମେମାନେ ହେଉଛ ପ୍ରାଜ୍ଞ ପୁରୁଷ, ପ୍ରଜ୍ଞାବାନ, ତେଣୁ ତମେ ମହତ ଜନ। କିଏ କ'ଣ କହିଲା ନ କହିଲା ସେଥିରେ ତୁମର ଯାଏ ଆସେ କ'ଣ? ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ଥିବ ତୁମ୍ଭର ବିପଣ। ଏଠାରେ ମଧ୍ୟ ଇଙ୍ଗିତ କରାଯାଇଛି ସେ ଅନ୍ଧାରୀ ରାଜ୍ୟର ଅଧିପତିମାନଙ୍କୁ, ହେ ଅନ୍ଧାର ମୂଲକର ରାଜାମାନେ, ତୁମ ରାଜ୍ୟରେ ତୁମର ଯେ ରବି ଅଛନ୍ତି, ତୁମର ଯେ ସୂର୍ଯ୍ୟ ଅଛନ୍ତି, ସେଠି ସେମାନେ ପ୍ରଚୁର କିରଣ ଦେବେ। ଆଉ ତୁମ ରବିମାନେ ଅର୍ଥାତ୍ ତୁମ ରାଜ୍ୟର ଯେଉଁମାନେ ସୂର୍ଯ୍ୟ ସଦୃଶ, ସେମାନେ ଆମ ରାଜ୍ୟର ଆକାଶକୁ ଆସିଲେ ଟିକେ ଟିକେ ତାରା ପାଲଟି ଯିବେ। ତେଣୁ ସେଇଠାରେ ତୁମେ ହିଁ ରବିପଣ ଦେଖାଅ, ତୁମ ରାଜ୍ୟ ଯେଉଁଠି ଅଛି, ତୁମର କର୍ତ୍ତୃତ୍ୱ ଯେଉଁଠି ଅଛି। ଆଉ ଆମ୍ଭ ରାଜ୍ୟେ ଆମ୍ଭର ବି କରେ ତମ କ୍ଷୟ। ଆମ ରାଜ୍ୟରେ ତୁମେ ଯେଉଁମାନଙ୍କୁ ତାରକା ବୋଲି କହୁଛ, ସେ ତାରକାମାନେ ଆମ ରାଜ୍ୟକୁ ଆସିବେ ଯେତେବେଳେ, ଦିବସ ରାଜ୍ୟକୁ ଯେତେବେଳେ ଆସିବେ, ଆଲୋକର ସାମ୍ରାଜ୍ୟକୁ ଯେତେବେଳେ ଆସିବେ, ସେମାନେ ସୂର୍ଯ୍ୟ ଭଳିଆ ଦେଦୀପ୍ୟମାନ ହୋଇ ଉଠିବେ। ସେମାନଙ୍କ ନିକଟରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଏ ଜାତିକୁ ନେତୃତ୍ୱ ଦେଲା ଭଳିଆ ସେମାନଙ୍କର ସାମର୍ଥ୍ୟ ଅଛି, ପ୍ରଜ୍ଞା ଅଛି। ତେଣୁ ସେମାନେ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ସୂର୍ଯ୍ୟ ଭଳିଆ ଉଦିତ ହୋଇ ଆସିବେ। ଆମ୍ଭମାନଙ୍କର ଆଶା, ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ସମ୍ମାନ ଏବଂ ଆମମାନଙ୍କର ହୃତ ଗୌରବକୁ ସେମାନେ ଫେରାଇ ଆଣିବେ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତେଣୁ ଆମର ଯେଉଁ ତମ ଅର୍ଥାତ୍ ଅନ୍ଧକାର ଅଛି, ଅଜ୍ଞାନତା ଅଛି, ଏଠି ଯେଉଁ ପ୍ରକାରର ସବୁ ଅସାମର୍ଥ୍ୟତା ଅଛି, ତେଣୁ ଆମର କ'ଣ କି ପ୍ରକାରର ଅସାମର୍ଥ୍ୟତା ଅଛି, ଆମର କେଉଁ କେଉଁ ପ୍ରକାରର ନ୍ୟୁନତା ଅଛି, ସେ ନ୍ୟୁନତା କଥା ତୁମେ ଜାଣିନାହ। ତେଣୁ ଏ ଜାତିକୁ ଆଲୋକିତ କରିବା ପାଇଁ, ଏ ଜାତିକୁ ବଳ ଦେବା ପାଇଁ, ସ୍ଫୂର୍ତ୍ତି ଦେବା ପାଇଁ, ଉତ୍ସାହ ଦେବା ପାଇଁ, ପ୍ରଗତି ଦେବା ପାଇଁ, ଶାସନ ଦେବା ପାଇଁ, ନ୍ୟାୟ ଦେବା ପାଇଁ, ସତ୍ୟ ଦେବା ପାଇଁ, ଧର୍ମ ଏଠି ସଂସ୍ଥାପନ କରିବା ପାଇଁ ତୁମର ବି ଯେଉଁମାନେ, ସେମାନେ ସମର୍ଥ ନୁହନ୍ତି। ସେମାନେ ଆମ ସଂସ୍କୃତି ଜାଣନ୍ତି ନାହିଁ, ଆମ ଲୋକାଚାର ଜାଣନ୍ତି ନାହିଁ, ଆମ ଚଳଣି ଜାଣନ୍ତି ନାହିଁ, ଆମର ସାମାଜିକ ରୀତିନୀତି ପ୍ରଥା ପରମ୍ପରା ଏ ବିଷୟରେ କିଛି ଜାଣନ୍ତି ନାହିଁ, ଯାହା ଆମ ପାଇଁ ଆଲୋକ, ଆମ ପାଇଁ ବିଶ୍ୱାସ, ଆମ ପାଇଁ ଧର୍ମ, ଆମ ପାଇଁ ସବୁକିଛି ଜୀବନର ପାଥେୟ। ତେଣୁ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତେଣୁ ଆମର ଯେଉଁ ତମ ଅଛି, ଆମେ ଯେଉଁ ଅନ୍ଧକାରରେ ଏଠି ସୁଝୁଛୁ, ସଢ଼ୁଛୁ, ଆମ ଅନ୍ଧକାରକୁ ନାଶ କରିବା ପାଇଁ ତୁମର ସକ୍ଷମ କ୍ଷମତା ନାହିଁ, ସାମର୍ଥ୍ୟ ନାହିଁ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଯାହାର ହିତ କରେ, ଯିଏ ଯାହାକୁ ଉପକାର କରେ, ଉପକାରୀର ନାମ ନେବା ହେଉଛି ତାର ଜୟ ଜୟକାର କରିବା ହେଉଛି ତାର ପ୍ରଶସ୍ତି ପ୍ରଶଂସା ଗାନ କରିବା ହେଉଛି ଏ ଜାତିର ଲକ୍ଷଣ, ଏ ଜାତିର ଗୌରବ। ବରଂ ଏ ଜାତି ସେମାନଙ୍କୁ ନିମକ ହାରାମ କହେ, ଅବିଶ୍ୱାସୀ କହେ, କୃତଘ୍ନ କହେ, ଯେଉଁମାନେ ଉପକାରୀର ଉପକାର କରନ୍ତି ନାହିଁ, ଉପକାରୀର ଜୟଗାନ କରନ୍ତି ନାହିଁ, ଉପକାରୀର କୃତଜ୍ଞତା ପ୍ରଦାନ, ଉପକାରୀକୁ ଉପକାରୀ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରନ୍ତି ନାହିଁ। ତେଣୁ ଆମର ଯେଉଁମାନେ ଅତୀତରେ ଥିଲେ, ଯେଉଁ ବୀରମାନେ ଥିଲେ, ଯେଉଁ ସମାଜର ନୀତି ନିୟାମକମାନେ ଥିଲେ, ଦ୍ରଷ୍ଟା ଥିଲେ, ଯେଉଁମାନେ ଆମମାନଙ୍କର ପଥ ପ୍ରଦର୍ଶକ ଥିଲେ, ସେଇମାନଙ୍କର ଯେଉଁମାନେ ପ୍ରକୃତ ଯେ ଉତ୍ତରାଧିକାରୀ, ଦାୟାଦ, ସେଇମାନଙ୍କର ଯେଉଁମାନେ ଅନୁଗାମୀ, ସେମାନେ ଆମ ପାଇଁ ସୂର୍ଯ୍ୟ। ଆଉ ସେମାନଙ୍କର ଜୟଗାନ କରିବା ଏ ଜାତି ପାଇଁ ଏକ କୃତଜ୍ଞତା, ଏକ ସ୍ୱାଭିମାନର ପ୍ରତୀକ। ତ ଏଥିସହିତ ଏ କବିତାଟିର ପରିସମାପ୍ତି ହେଲା।